ଏ ଭାରତ ଦେଶ ପାଇଁ ଏବଂ ଓଡ଼ିଶା ପାଇଁ ବହୁତ ପ୍ରାମୁଖ୍ୟର ଗୋଟେ ବିଷୟ। ଇଏ ଯେଉଁ ସମବାୟ ଆମେ କହୁଛୁ କୋଅପରେସନ, ଇଏ ଆମର ଦେଶ ପାଇଁ ନୂଆ ନୁହେଁ, ପ୍ରଥମଠାରୁ ଅଛି। ଆମେ ଭୁଲି ଯାଇଛୁ, ଆଉ ଥରେ ତାକୁ ଆମେ ଜୀବିତ କରିବାର ସମୟ ଆସିଛି। ଆପଣମାନେ ଖୁସି ହେବେ କି ଏ ନୂଆ ଭାରତ ଯେଉଁ କହୁଛୁ ଭିତରେ ପ୍ରଥମ ଥରେ ଇଏ ସମବାୟ ଯେଉଁ ଅଛି ଇଏ ଆରମ୍ଭ ହେଲା ମହାରାଷ୍ଟ୍ରରେ, ଯେହେତୁ ଚାଷୀ କଷ୍ଟ ହେଉଥିଲା, ତାଙ୍କୁ ଯେଉଁ ଆବଶ୍ୟକ ଥିଲା ପଇସା ଆବଶ୍ୟକ ଥିଲା ସେ ମିଳୁନଥିଲା ଅହମ୍ମଦନଗର ଜିଲ୍ଲାରେ, ସେଠୁ ଆରମ୍ଭ ହେଲା ପ୍ରଥମ ସୋସାଇଟି ସେଠି ହେଲା। ତାପରେ ଦ୍ୱିତୀୟ ରାଜ୍ୟ ହେଲା ପଞ୍ଜାବ 1891ରେ, 1891ରେ ପ୍ରଥମ ସୋସାଇଟି ସେଠି ଆରମ୍ଭ ହେଲା। ଏବଂ ତୃତୀୟ ରାଜ୍ୟ ଯେଉଁଠି ଅଛି ଦେଶର ଯେଉଁଠି ଆରମ୍ଭ ହେଲା ସେ ହେଲା ଓଡ଼ିଶା। ଆପଣମାନେ ଜାଣିନଥିବେ କିନ୍ତୁ ଆପଣମାନେ ସମସ୍ତେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ତ ଚିହ୍ନିଛନ୍ତି ଜାଣିଛନ୍ତି, ସେ ହେଲା ଯେଉଁ ଉତ୍କଳ ସମ୍ମିଳନୀ ଆରମ୍ଭ କଲାଣି। ସେ 1894ରେ ପ୍ରଥମ କୋଅପରେଟିଭ ସୋସାଇଟିକୁ ଆରମ୍ଭ କଲେ ଓଡ଼ିଶାରେ। ଦେଖନ୍ତୁ 130 ବର୍ଷର ଇତିହାସ ଅଛି ଓଡ଼ିଶାରେ, ତେଣୁ ଏତେ ବଡ଼ ଇତିହାସ ଥିବା ଗୋଟେ ରାଜ୍ୟରେ କେମିତି ଆମେ ତାକୁ ବଢ଼େଇବା, କାହିଁକି ବଢ଼େଇବା, ଏ ଆମେ ଚିହ୍ନିବାକୁ ପଡ଼ିବ। ଗୋଟିଏ ଉଦାହରଣ ନିଅନ୍ତୁ, ଏ ସମବାୟ ଯେଉଁ କୋଅପରେସନ ଅଛି କାହିଁକି ଦରକାର। ଆମେ ଯଦି ଆମେ ଏକତ୍ରିତ ହେବା ତାହେଲେ ଆମର ଯେଉଁ ଗୋଟେ ସାମର୍ଥ୍ୟ ବଢ଼ିବ, ଶକ୍ତି ବଢ଼ିବ। ଆମ ଦେଶର ଯେଉଁ ଉତ୍ପାଦନ ଅଛି ଡେରି ସେକ୍ଟରରେ ଦୁଗ୍ଧ, ପୁରା ଦୁନିଆରେ ଆମର ଏକ ନମ୍ବର ୱାନ୍ ସ୍ଥାନରେ ଆମେ ଅଛୁ। 205 ମିଲିୟନ ଟନ୍ ଉତ୍ପାଦନ ହେଉଛି କ୍ଷୀରର ଭାରତ ଦେଶରେ। 20-25 ବର୍ଷରୁ ଆମେ ଆଗ ଅଛୁ, କେହି ଆମେ ତମେ ଆଗକୁ ଯାଇପାରୁନାହାନ୍ତି। 1950ରେ ଯେତେବେଳେ ଆମ ଭାରତ ଦେଶରେ ପ୍ଲାନିଂ ଆରମ୍ଭ ହେଲାଣି, ଆମେରିକା ଦେଶ ଯେଉଁ ଅଛି ତାଙ୍କର 20 ମିଲିୟନ ଟନ୍ ଉତ୍ପାଦନ ହେଉଥିଲା କ୍ଷୀର, ଭାରତରେ ବି ସେତିକି ହେଉଥିଲା 20 ମିଲିୟନ ଟନ୍। କିନ୍ତୁ ଦେଖନ୍ତୁ 50 ବର୍ଷ ଭିତରେ ଭାରତ ନମ୍ବର ୱାନ୍ ହେଲା, ଅଗ୍ରଗଣୀ ଦେଶ ହେଲା, ଏବଂ ବର୍ତ୍ତମାନ ତ ଆମର 205 ମୁଁ କହିଲି, ଆମେରିକାର ଆଜି ବି 50 ମିଲିୟନ ଟନ୍ ମାତ୍ର ହେଉଛି। କେତେ ବ୍ୟତ୍ୟାସ ଅଛି ଦେଖନ୍ତୁ, ଆମେରିକାରେ ବଡ଼ ବଡ଼ ଚାଷୀମାନେ ଅଛନ୍ତି ଜଣଙ୍କର ଚାଷ, ଜଣେ କିସାନ ଚାଷୀଙ୍କର 1000 ହେକ୍ଟେର 2000 ହେକ୍ଟେର ଚାଷ, ଏଠି ତ ଗୋଟେ ଏକର ୟା 2 ଏକର ମାତ୍ର, ସେ ବି ମହିଳାମାନେ ଗାଈ ରଖନ୍ତି। ତଥାପି ଭାରତ କାହିଁକି ନମ୍ବର ୱାନ୍ ଅଛି, ଖାଲି ଗୋଟେ କାରଣ ହେଲା ଆମେ ସମସ୍ତେ ସମବାୟରେ ବିଶ୍ୱାସ ରଖିଛୁ। ଏ ଯେଉଁ ଡେରିର ସମବାୟ ବ୍ୟବସ୍ଥା ଅଛି, ଭାରତର ସ୍ୱତନ୍ତ୍ର ହେବା ପୂର୍ବରୁ ଆରମ୍ଭ ହେଲାଣି, ଗୋଟେ ଇତିହାସ ଅଛି ଆପଣ ସମସ୍ତଙ୍କୁ ଜାଣିବା କଥା। 1946 2 ବର୍ଷ ପୂର୍ବରୁ ସେ ଆଜି ଆନନ୍ଦ ଯେଉଁ କହୁଛୁ ୟା ଖୈରା ଜିଲ୍ଲା ଥିଲା ପ୍ରଥମ, ଖୈରା ଜିଲ୍ଲା ଏବେ ବିଭାଗ ହେଇକରି 2 ଜିଲ୍ଲା ହେଇଛି, ଖୈରା ଜିଲ୍ଲା ଆନନ୍ଦ ଜିଲ୍ଲା ହେଇଛି। ସେଠି ଯେଉଁମାନେ ମହିଳାମାନେ ଥିଲେ ଓ ଚାଷୀମାନେ ଥିଲେ, ସେମାନଙ୍କୁ ତାଙ୍କର କ୍ଷୀର ଉପରେ ଯେତିକି ରେଟ୍ ମିଳିବାର ଥିଲା ସେ ମିଳୁନଥିଲା, ଯେହେତୁ ସେ ବ୍ରିଟିଶ ଅଧିକାରୀମାନେ ଯେଉଁ ଥିଲେ ଆନୁଆଲ ହଜବେଣ୍ଡ୍ରି କମିଶନର, ସେ କହିଲେ ଆପଣ ସମସ୍ତଙ୍କୁ ଗୋଟେ କମ୍ପାନୀକୁ ମାତ୍ର ବିକ୍ରି କରିବାକୁ ପଡ଼ିବ, ଆଉ କେହି କିଣିବେ ନାହିଁ, ଆପଣଙ୍କର ଯେତିକି କ୍ଷୀର ଅଛି ସେମାନେ ଆପଣଙ୍କର ଗୋଟେ କମ୍ପାନୀ, ସେ ଗୋଟେ କମ୍ପାନୀ ଥିଲା, କମ୍ପାନୀର ନାଁ ହେଲା ପଲସନ୍ କମ୍ପାନୀ। ସେ କହିଲେ ଆଦେଶ ହେଲା କି ଆପଣ ସମସ୍ତେ ପଲସନ୍ କମ୍ପାନୀକୁ ବିକ୍ରି କରିବେ। ସେ ପଲସନ୍ କମ୍ପାନୀବାଲା ତା କ୍ଷୀରକୁ ସେ ନେଇକି ଯାଉଥିଲେ ମୁମ୍ବାଇକୁ, ଯେହେତୁ ସେଠି ବ୍ରିଟିଶ ଅଧିକାରୀମାନେ ଥିଲେ। ସେତେବେଳେ ଚାଷୀମାନେ ତାଙ୍କୁ ଭଲ ଲାଗିଲା ନାହିଁ,
ସେମାନେ ଗଲେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ପାଖରେ, ଯେହେତୁ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ବି ସେହି ଜିଲ୍ଲାର ଜଣେ ପୁତ୍ର, ସେ ଆନନ୍ଦ ସାରୁ ତାଙ୍କର ଗାଁ କର୍ମସନ୍ 10 କିଲୋମିଟର ଅଛି। ସର୍ଦ୍ଦାର କହିଲେ ଠିକ ଅଛି, ମୁଁ ସାହାଯ୍ୟ କରିବି ଯଦି ତୁମେମାନେ ଶୁଣିବେ ମୁଁ ଯେଉଁ କହିବି। ସେମାନେ ତ କାହା କହିଛେ, ସର୍ଦ୍ଦାର ପଟେଲକୁ ଆପଣ ଜାଣିଛେ ଏତେ ବଡ଼ ବ୍ୟକ୍ତିତ୍ୱ, ତାଙ୍କର କଥା କେହି ତ ଟାଣି ବିରୋଧ କରିପାରିବେ ନାହିଁ। ତେଣୁ ସେ କହିଲେ ଆପଣଙ୍କୁ ସୋସାଇଟି କରିବାକୁ ପଡ଼ିବ, କୋଅପରେଟିଭ ସୋସାଇଟି କରିବାକୁ ପଡ଼ିବ। ସେମାନେ ହା କହିଲେ, ସର୍ଦ୍ଦାର ପଟେଲ ସେହି ରାଜ୍ୟର ମୁରାରଜୀ ଦେଶାଇ ଯେଉଁ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ସେତେବେଳେ ତ ସେକ୍ରେଟେରୀ ଥିଲେ, ତାଙ୍କୁ ପଠାଇଲେ। ମୁରାରଜୀ ଦେଶାଇ ଜିଲ୍ଲାରେ ଗୋଟିଏ ମାସ ଗାଁ ଗାଁକୁ ଯାଇକରି ଏ କୋଅପରେଟିଭ ସୋସାଇଟିର ଅର୍ଥ କ'ଣ, କାହିଁକି ଆମେ ଏକତ୍ରିତ ହେବାକୁ ପଡ଼ିବ ସବୁ ବୁଝାଇଲେ। ତଥାପି ତାଙ୍କୁ 5ଟା ସୋସାଇଟି ମାତ୍ର କରିବା ପାଇଁ ସକ୍ଷମ ହେଲେ। ଯେତେବେଳେ ତାଙ୍କୁ ଜିଲ୍ଲାର ଗୋଟିଏ ମିଲ୍କ ୟୁନିୟନ କରିବାର ଥିଲା, ସେ ଏମିତି ବ୍ୟକ୍ତିକୁ ଚାହୁଁଥିଲେ, ସେ ବ୍ୟକ୍ତିଙ୍କର ଗୋଟିଏ ଅନେଷ୍ଟି ଅଛି ଯାହାଠାରେ ବିଶ୍ୱାସ ଅଛି ଲୋକଙ୍କର। ତେଣୁ ଜଣେ ବ୍ୟକ୍ତି ଥିଲେ ତ୍ରିଭୁବନ ଦାସ ପଟେଲ, ସେଭଳି ବ୍ୟକ୍ତିଙ୍କୁ ସେ ଚିହ୍ନିଲେ ଆଉ କହିଲେ, ତ୍ରିଭୁବନ ଦାସ ତୁମେ ହେବାକୁ ପଡ଼ିବ ଆମର ମିଲ୍କ ୟୁନିୟନର ଚେୟାରମ୍ୟାନ। ସେ କହିଲେ, ଆଜ୍ଞା ମୁଁ ତ ଏବେ ଜେଲରୁ ଫେରି ଆସିଛି, ମୋତେ କାହିଁକି ପୁଣି ଥରେ ଏଥିରେ ପଶୁଛନ୍ତି। ଜେଲ ମାନେ ସେ ତ କିଛି ଇଣ୍ଡିପେଣ୍ଡେଣ୍ଟ ମୁଭମେଣ୍ଟରେ ଥିଲେ, ତାଙ୍କୁ ବ୍ରିଟିଶମାନେ ଧରିଥିଲେ, ତେଣୁ ତାଙ୍କୁ ଚେୟାରମ୍ୟାନ କରାହେଲା। ଏବଂ ଆପଣ ଜାଣିଛନ୍ତି ଏବେ ତ ଇତିହାସ ଯେଉଁ ଆରମ୍ଭ ହେଲା ସେତେବେଳେ, ଆଉ ତାଙ୍କ ସାଙ୍ଗରେ ଡକ୍ଟର ବର୍ଗିସ୍ କୁରିଏନ 4 ବର୍ଷ ପରେ ତାଙ୍କ ସାଙ୍ଗରେ ଯୋଗଦାନ ଦେଲେ। 15 ବର୍ଷ ଭିତରେ ସେ ମିଲ୍କ ୟୁନିୟନ ଏତେ ସକ୍ଷମ ହେଲା, ଯେଉଁ ଚାଷୀମାନଙ୍କୁ ଯେଉଁ ରେଟ୍ ଦେବାର ଥିଲା ସେ ମିଳିଲା, ଏବଂ ତାଙ୍କୁ ଯେଉଁ ଟେକ୍ନିକାଲ ନଲେଜର ଆବଶ୍ୟକ ଥିଲା ସେ ବି ମିଳିଲା। ଏତେ ଭଲ ହେଲା କି ପୁରା ଦେଶରେ ତାର ନାମ ହେଲା। ଏବଂ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଜୀ ଲାଲ ବାହାଦୁର ଶାସ୍ତ୍ରୀ ଜୀ ସେ ନିଜ ଗଲେ ଦେଖିବା ପାଇଁ ଦିଲ୍ଲୀରୁ। ସେ କହିଲେ କୁରିଏନଙ୍କୁ ଓ ତ୍ରିଭୁବନ ଦାସ ପଟେଲଙ୍କୁ, ମୁଁ ନିଜ ଦେଖିବାକୁ ଚାହୁଁଛି, ଗାଁକୁ ଯିବାକୁ ଚାହୁଁଛି। ସେ ରାତି ଜଣେ ଚାଷୀଙ୍କର ଘରେ ସେ ରହିଲେ, ତାଙ୍କର ଇଣ୍ଟେଲିଜେନ୍ସ ବ୍ୟୁରୋ କହିଲା, ସାର୍ ଆପଣ କେମିତି ରହିବେ ଗାଁରେ? ସେ କହିଲେ, ନାଇଁ ମୁଁ ରହିବି ଗାଁରେ, ଯେକରେ ଚାଷୀଙ୍କର ଘରେ ରହିଲେ। ଏବଂ 6ଟା ବେଳେ ସକାଳେ ଉଠିଲେ, ଗଲେ ମିଲ୍କ ସୋସାଇଟିକୁ ଦେଖିବା ପାଇଁ କେମିତି ମହିଳାମାନେ ତାଙ୍କର କ୍ଷୀର ଆଣୁଛନ୍ତି, ତାର ଟେଷ୍ଟିଂ କେମିତି ହେଉଛି, ତାଙ୍କୁ କେମିତି ପୁଣି ଥରେ ଆନନ୍ଦକୁ ଗୋଟିଏ ଟ୍ରକ୍ରେ ପଠାଯାଉଛି। ଏତେ ଖୁସି ହେଲା ଲାଲ ବାହାଦୁର ଶାସ୍ତ୍ରୀଙ୍କୁ, ସେ କହିଲେ ଡକ୍ଟର କୁରିଆନଙ୍କୁ, ଯେଉଁ ବ୍ୟବସ୍ଥା ଏ ଜିଲ୍ଲାରେ ହେଇଛି ପୁରା ଗୁଜରାଟରେ ଆବଶ୍ୟକ ଅଛି ଏବଂ ପୁରା ଦେଶରେ ଆବଶ୍ୟକ ଅଛି। ସେ ବ୍ୟକ୍ତି କହିଲେ, ଜୟ କିସାନ ଜୟ ଯବାନ। ସେ ବ୍ୟକ୍ତି ଆମର କ୍ରାନ୍ତି ଯେଉଁ ହେଇଛି, ଏ ବୈପ୍ଲବିକ କ୍ରାନ୍ତି ଯେଉଁ ହେଉଛି କ୍ଷୀରରେ, ସେ ସବୁ ପାଇଁ କାରଣ ହେଲା ଲାଲ ବାହାଦୁର ଶାସ୍ତ୍ରୀ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏ କହିବାର ଉଦ୍ଦେଶ୍ୟ ହେଲା, ଯେତିକି ସେ କୁରିଏନ ସାହେବ ଗୋଟେ କଣ୍ଡିସନ କଲେ, କହିଲେ ମୁଁ ଏ ନେତୃତ୍ୱ ନେବି ଯଦି କେହି ପଲିଟିସିଆନ୍ସ ମାନେ ଏ ଭିତରେ ଆସିବେ ନାହିଁ, କେ IAS ଅଫିସର ଏଥିରେ ଆସିବେ ନାହିଁ। ମୁଁ ଚାହିଁବି କି ଏ ଲୋକଙ୍କର ଚାଷୀମାନଙ୍କର ସଂସ୍ଥା ହେଉ। ସେଥିଲାଗି ଆପଣ ଦେଖୁଥିବେ ବର୍ତ୍ତମାନ ଓଡ଼ିଶାରେ ବି ମିଲ୍କ ଫେଡେରେସନ ଅଛି, କର୍ଣ୍ଣାଟକରେ ଅଛି, ଯେଉଁଠି ବି ଅଛି, ଏସବୁ ଚାଷୀମାନଙ୍କର ଯେଉଁ ସଦସ୍ୟମାନଙ୍କର ଗୋଟେ ବ୍ୟବସ୍ଥା। ତେଣୁ ଆପଣମାନଙ୍କୁ ଏତିକି ସବୁବେଳେ ମନେ ରଖିବାକୁ ପଡ଼ିବ, ଯଦି ଆମେ ସବୁବେଳେ ଚାହିଁବା ଆମେ ନିଜ ତାକୁ ସ୍ଥାପିତ କରିବାକୁ ପଡ଼ିବ, ନିଜ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ, ନିଜ କଣ୍ଟ୍ରୋଲ କରିବାକୁ ପଡ଼ିବ, ତାହେଲେ ମାତ୍ର ଏ ସମବାୟ ବ୍ୟବସ୍ଥା ସୁଦୃଢ଼ ରହିବ। ଯଦି ଆପଣମାନେ ଅଧିକାରୀମାନଙ୍କୁ ୟା ବାହାର ଲୋକଙ୍କୁ ସେଠି ନେତୃତ୍ୱ ଦେବେ, ସେମାନେ କରିପାରିବେ ନାହିଁ।
द्वितीय कथा हेला ये कहीं आवश्यक अच्छी आज काली चाषी मानक विशेष करी जेहेतु आपण मानकर चासर क्षेत्र बहुत छोटा छोटा अच्छी एकड़ अच्छी डेढ़ एकड़ अच्छी दुई एकड़ अच्छी आपण माने यदि लाभ पाई चाष करबा को चाहिबे आज उद्देश्य ला भारत रो खाली खाइबा पाई में उत्पादन करबा को चाहू नहीं खाद्य तो समस्त को मिलू छी आज हमें चाहिबा हमारे चाषी मानकर आर्थिक अवस्था रे सुधार हेउ सेति लागि माननीय प्रधानमंत्री जी कहिले 2016 रे आम चाषी मानकर आय को द्विगुण करिबा अर्थ हैला वर्तमान चाष लाभ पाए आवश्यक लाभ हेले मात्र आपण माने आपणकर पुआ मानकु जे मानकु पाठ पढ़े पारिबे जति कि औषध दरकार किनी पारिबे आपण माने बुला बुली करबा को चाहेबे करि पारिबे एवं चाषर वृद्धि पाए जो नया नुआ टेक्नोलॉजी दरकार पैसा दरकार ए सबू संभव हेबो जते बेले आपणकु लाभ मिलिबो लाभ संभव हेबो जदि आपण माने जो किणीबे चाष पाई आवश्यकता या बिक्री पर करिबे आपणकर उत्पादन सते बेले आपणकर गोटे गोटे शक्ति सामर्थ्य अच्छे मनाकु कालाहांडी भवानीपटना रु विशाखापट्टनम विजयनगरम गोटे आड़े अच्छी रायपुर गोटे आड़े अच्छी ब्रह्मपुर अच्छी ये सबू बड़ बड़ गाँ 200-300 किलोमीटर 400 किलोमीटर दूर अच्छे यदि जोड़े छोटे चाषी तार या तरकारी जवाक पड़ो कमती नहीं कि जीव गोटे ट्रक दरकार पड़ो ट्रैक्टर दरकार पड़ो गोटे टिपर दरकार पड़ो ये तो जड़े चाषी के पास संभव नुहे यदि आप एकत्रित हे समस्ते मिसिकरी आपणकर जो चाष जार उत्पादन अच्छे नहीं जापारे आपण को लाभ हे ये तो है मूल कथा तेणु सरकार जो चेष्टा करुच्ची राज्य सरकार एवं केंद्र सरकार मिसिकर यही चेष्टा कोऑपरेटिव को बढ़ेगा आम राज्य ओडिशा राज्य सोसाइटी आक्ट है बहुत वर्ष है ओडिशा कोऑपरेटिव सोसाइटीज एक्ट है 1961 रे हैला 61 साल वर्ष रहला तापर रूल्स करा हैला 5 वर्ष पर एवं जेहेतु महिला मानंकु प्रथम आम चाहूचू कि एकत्रित होंतु सेति लागि ओडिशा रे गोटे नुआ आईन करा हैला 2001 रे ओडिशा सेल्फ हेल्प कोऑपरेटिव एक्ट ओडिशा सेल्फ हेल्प कोऑपरेटिव एक्ट महिला मानकर सेल्फ हेल्प को बढ़ेबा वृद्धि करबा पई गोटे आईन करा जाइछ सेति लागि ओडिशा रे बहु आपण देखुछंती सेल्फ हेल्प ग्रुप भलो चालीछ ए उदाहरण हैला झारसुगुड़ा रे ए निकट समय समय रे गोटे सोसाइटी हेइछ शुभलक्ष्मी कोऑपरेटिव आपण जाकर देखंत वेदांता जो कंपनी अच्छी सेठी से मारे आरंभ करिछंती 4000 महिला माने तार मेंबर्स अच्छा वर्तमान लग प्राय 300 करोड़ तांकर टर्नओवर है एवं से माने समस्त से अपन डॉक्टर अजीत सेकेंडरी एग्रीकल्चर ऊपर तांकर आपनकर जो गोटे मन अच्छी से माने सेवा करुछंती एग्रीकल्चर डेयरी फिशरी एवं नॉन फार्म सेक्टर रे महिला मानंकु साहाय्य करी ताकु ट्रेनिंग देउछंती ताकु पैसा देउछंती एवं से माने वर्तमान अनेक प्रकार उद्यम को आरंभ करिछंती जने महिला आदिवासी महिला हो या जो भी जो जने महिला केमती संभव ताकु ये करिबा पई यदि ये सोसाइटी हेले संभव अछि तण आपनकु एतिकि ये आजिर उद्देश्य हैला कि आम समस्ते एकत्रित हेबा एवं अमर निजर पाई अन्य मानकर पाई समाज पाई हमें समस्त समाज सदस्य हम समाज ठीक थिले सुस्थित थिले हमें भी ठीक रही पारिबा आज आपने देखुछन क्लाइमेट चेंज हवामान परिवर्तन एवं हमर जो जितकी वृद्धि हवा कथा सेतकी हे पारु नहीं तेणु हमें समस्त को एकत्रित हेबा को पड़िबो एवं अन्य देश रे भी मना करंतु यूरोपियन यूनियन रे से माने तो 40-50 वर्ष रू
એ ફાર્મર પ્રોડ્યુસર્સ ઓર્ગેનાઇઝેશન કરીકી બહુ લાભ પાય છે સેટી દેખા જાઉચી જો બિક્રિ કરા જાઉચી યા તમને કિણુંચંતી તાંકુ બહુ લાભ હેઉચી એ ખાલી લાભ માને ખાલી પૈસા બેસી મળુચી એ નુહે જેતેબેળે અમે એકત્રિત હેબુ અમર અમર જો સામાજિક સ્તરરે ભી અમે લાભ હેબુ આજકાલી અમે સમસ્ત બડા બડા ગામકુ જાઉચું અમર પાખરે કે અછંતી અમે જાણી પારુનુ સોસાયટી થિલે તો અમર કમ્યુનિટી સ્પિરિટ રહીબો સે તો મનુષ્ય ચાહું છે સેથી વર્તમાન ભારત દેશ કેન્દ્ર સરકાર કહુચી ચાષી માનકર કંપની કરીબા કાંકિ સોસાયટી કલેક્ટિવ માને સોસાયટી હે પારિબો કંપની ભી હે પારિબો સે કારણ 2012 અમર કંપનીઝ એક્ટ અચ્છી સેથી પરિવર્તન કલા એમેન્ડમેન્ટ કરાયેલા જો ચાષી માને ભી તાંકર કંપની કરી પારિબે એવં 2020 આત્મનિર્ભર ભારત જો કેન્દ્ર સરકાર ઘોષિત હેલા સેથી સેથી કહા છે 10,000 ફાર્મર પ્રોડ્યુસર કંપની કુ અમે ગઠિત કરીબુ એવં પ્રત્યેક ફાર્મર પ્રોડ્યુસર કંપની કુ જો સહાય દરકાર મેચિંગ ગ્રાન્ટ 18 લાખ દિયા જાઉચી તાકુ આપણમાનકુ ક્રેડિટ ફેસિલિટી દેવા પાઈ ક્રેડિટ ફેસિલિટી વ્યવસ્થા કરા જાઈચી ગોટે 100 કરોડ કોર્પસ ફંડ સૃષ્ટિ કરા જાઇછ જેહેતુ બેંક માને બેંક તો દેવે નહીં ચાષી માનકુ સરકાર કહેલા અમર ગ્યારંટી અચ્છે અમે 100 કરોડ ગોટે કોર્પસ ફંડ સૃષ્ટિ કરુછું દેખંતુ એતે સબુ વર્તમાન સે ભળી ગોટે બાતા પરિવેશ સૃષ્ટિ કરુછંતી સરકાર આપણ માનકર પાઈ એ લાભ આપણ ઉઠેબે એવં એ સમુદાય જો અચ્છે પ્રત્યેક ક્ષેત્રે સંભવ અચ્છે હેલ્થ સેક્ટરે સંભવ અચ્છે કૃષિરે સંભવ અચ્છે ડેરી સેક્ટરે કન્ઝ્યુમર કોઓપરેટિવ ક્રેડિટ કોઓપરેટિવ જોટી આપણે ચાહેબે કરી પારીબે કેરળારે જાંતુ કર્ણાટક જાંતુ આપણે દેખીબે કેતે બઢિયા અસ્પતાલ હેઇચી હેલ્થ સેક્ટરે બઢિયા અસ્પતાલ હેઇચી અસ્પતાલ દરકાર અચ્છે તણુ જેહેતુ સમય બેસી નહીં એથી મુ કહેબી આજે આપણમાને શુણીબે આમ અનેક લોકો કહંતી કે સમુદાય દેશરે સક્ષમ હે નહીં એ ઠીક નુહે આજે ભી અમર સુગર સેક્ટરરે જેથી ઉત્પાદન હેઉચી મને કરું 750 સુગર ફેક્ટરી છે દેશરે આધા સંખ્યા કોઓપરેટિવ સેક્ટર છે આજે ભી 58% જેટકી ઉત્પાદન હેઉચી તાર 58% કોઓપરેટિવ સેક્ટર હેઉચી કોટન જેથી માર્કેટિંગ ડિસ્ટ્રીબ્યુશન હેઉચી તાર 60% કોઓપરેટિવ સેક્ટર હેઉચી ફર્ટિલાઇઝર જેથી માર્કેટિંગ ડિસ્ટ્રીબ્યુશન હેઉચી દેશરે 35% અમાર કોઓપરેટિવ સેક્ટર હેઉચી ઇફકો તો સૌથી બડા કંપની ડેરી સેક્ટર 60% તેણુ દેખંતુ જેવ જેતકી અમારા કૃષિર ઉત્પાદન હેઉચી ઉત્પાદન હેઉ માર્કેટિંગ હેઉ ડિસ્ટ્રીબ્યુશન હેઉ એ આપણ માને એગ્રીકલ્ચર ક્રેડિટ કોઓપરેટિવ જાણી ક્રેડિટ કોઓપરેટિવ સોસાયટી કિસાન ક્રેડિટ કાર્ડ સબુ કોટી આવુચી સબુ તો કોઓપરેટિવ સેક્ટર હી આસુચી મને કરંતુ જે પેક્સ નથીલા ચાષી માનકુ કોટી મિલી થાંતે સબુ ઇન્ટરેસ્ટ સબવેન્શન રે પ્રોડક્શન લોન કહા કોટી મિલી થાંત તેનું સબુ દૃષ્ટિરુ અમે લાભ પાઈચું ઔર ટીકે સદૃઢ કરીબાર સમય આસુચી કરીબા પાઈ આજે ટેકનોલોજી અચ્છી